ଖୋର୍ଦ୍ଧା ପଞ୍ଚାୟତ ସମିତି ଯୋଗାଣ ସହାୟକ ନିଯୁକ୍ତି 2025 ଚାଲନ୍ତୁ ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। ଖୋର୍ଦ୍ଧା ପଞ୍ଚାୟତ ସମିତି ପକ୍ଷରୁ ଭ୍ୟାକେନ୍ସି ଆସିଅଛି ଯୋଗାଣ ସହାୟକ ପୋଷ୍ଟ ପାଇଁ। ଆପଣମାନେ ସ୍କ୍ରିନ୍ରେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟି ଦେଖିପାରୁଥିବେ। ଯୋଗାଣ ସହାୟକ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ବୟସ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା एजुकेशनल क्वालिफिकेशन रिक्वायरमेंट होची मैट्रिक पास। आपण जदि मैट्रिक पास करछंती 10th क्लास पास करछन तबे आपण एही जॉब अप्लाई करिया पई एलिजिबल। एही जॉब को अप्लाई करिया पई आपण को विजिट करिया पई पड़िबो khordha.nic.in। एही जॉब आपण जदि एही जॉब टी पाउछंती तबे प्रति मास रे आपण 8000 टंका दरमा पाइबे। खोर्धा रे आपणकर पोस्टिंग हेबो। आपण डेफिनेटली जॉब अप्लाई करंतु। ଆପଣ ଯଦି +2 କିମ୍ବା +3 ପାସ୍ କରିଛନ୍ତି ତେବେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏବେ ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ଡେଲି ପାଇବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।